ଜୟ ଜଗନ୍ନାଥ। ଆପଣମାନଙ୍କୁ ତ ଖବର ମିଳିଯାଇଥିବ କି ଆମ ଓଡ଼ିଶାର ଜଣେ ହିନ୍ଦୁତ୍ୱବାଦୀ ଯୋଦ୍ଧା, ଯାହାଙ୍କର ନାଁ ଥିଲା ସନାତନ ଭାଇ, ସେ ଗୋମାତାଙ୍କ ପାଇଁ ଏକ ବଡ଼ ସଭା ଆୟୋଜନ ହେଇଥିଲା, ସେଠାରେ ଅସୁସ୍ଥ ହୋଇ ତାଙ୍କର ଦେହାନ୍ତ ହୋଇଛି। ସେଥିପାଇଁ ମୋ ତରଫରୁ ତାଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ସେ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। କିନ୍ତୁ ମୁଁ ତାଙ୍କ ଏହି ମୃତ୍ୟୁ ପରେ ଗୋଟିଏ କଥାରେ ଏକମତ ହେବି କି ଯିଏ ଆମ ସମାଜ ପାଇଁ କିଛି କରୁଛନ୍ତି, ତାଙ୍କୁ ଆମେମାନେ ସପୋର୍ଟ କରିବା ଦରକାର। କାରଣ ଆମେମାନେ ଯଦି ତାଙ୍କୁ ସପୋର୍ଟ ନ କରିବା, ସିଏ ଆମ ହିନ୍ଦୁତ୍ୱ ପାଇଁ, ଆମ ପାଇଁ, ଆମ ପରିବାର ପାଇଁ, ଓଡ଼ିଶା ପାଇଁ, ଭାରତ ପାଇଁ କେତେ ସହାୟକ ହେଉଥିଲେ, ଯେଉଁମାନେ ଜାଣିଛନ୍ତି ସେମାନେ ବୁଝିଛନ୍ତି। ତାଙ୍କ ଗଲା ପରେ ବହୁତ ଲୋକ, ବହୁତ ଭାଇ, ଯେଉଁମାନେ କି ତାଙ୍କୁ ଚିହ୍ନି ନାହାନ୍ତି, ସେମାନେ ମଧ୍ୟ ବହୁତ ପ୍ରକାର ଭିଡ଼ିଓ ପୋଷ୍ଟ କରୁଛନ୍ତି, ଫଟୋ ପୋଷ୍ଟ କରୁଛନ୍ତି, ଭାଇ ବୋଲି ସମ୍ବୋଧନ କରୁଛନ୍ତି। ମୁଁ ଆଶା କରିବି ନେକ୍ସଟ ଯେଉଁମାନେ ବି ଆମ ହିନ୍ଦୁତ୍ୱବାଦୀ ବା ଆମ ଗୋମାତାଙ୍କ ପାଇଁ ଲଢ଼ୁଛନ୍ତି, ତାଙ୍କୁ ବଞ୍ଚିଥିବା ଅବସ୍ଥାରେ ଆମେ ତାଙ୍କୁ ସପୋର୍ଟ କରିବା। କାରଣ ସେ ଚାଲିଗଲା ପରେ ଆମେ ଯେତେ ସପୋର୍ଟ କଲେ ବି ସେ କିଛି ଫାଇଦା ହେବନି। ତ ଆମେମାନେ ଯଦି ସେ ଥିବା ଅବସ୍ଥାରେ ସପୋର୍ଟ କରିବା, ତାହେଲେ ସେ ଆମ ପାଇଁ ଆଉ ଦୁଇ ପାଦ ଆଗ୍ରହ ସହକାରେ ଲଢ଼ିପାରିବେ। ଆମେ ତ ଲଢ଼ି ପାରୁନାହାନ୍ତି। ଯେଉଁମାନେ ଲଢ଼ି ପାରୁନାହାନ୍ତି, କର୍ମକ୍ଷେତ୍ରରେ ଅଲଗା ଅଲଗା ଜାଗାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଇଚ୍ଛା ଶକ୍ତି ଅଛି, ସେମାନେ ଯଦି ଆଉ ଟିକେ ମାତ୍ରାରେ ସପୋର୍ଟ କରିବେ, ତାହେଲେ ସେମାନେ ଆହୁରି ଆମ ପାଇଁ ଲଢ଼ିବେ, ଆମ ସମାଜ ପାଇଁ ଲଢ଼ିବେ, ଆମ ହିନ୍ଦୁତ୍ୱ ଧର୍ମ ପାଇଁ ଲଢ଼ିବେ, ହିନ୍ଦୁତ୍ୱ ବିଚାରଧାରା ପାଇଁ ଲଢ଼ିବେ। ଜୟ ଜଗନ୍ନାଥ।